टोका मान कर किसी किणा हो ना गाड़ी किणा वाला माने माल टा केमि मारियो ये 29 हां दे दिया बोतल लगलु सपोर्ट बोतल लगलु पानी बोतल लगलु बस बसलु गुड चलाउथु हम पछर बसि टेडे हल्का नउथु आ जतले बसी बसि के गाड़ी फाड़ी दे चली बसि के सेई दिनठो मु फासी किणिया को जाय बापा को सहित ये मतडा ओ ये चसा फसा लागला गोटे के 60 वर्ष रे किडा जाउतला जय जगन्नाथ मालिक के गुड मॉर्निंग सकाल सकाल मो भाई आसिक पहुँच गले भाई आम बाहर वर्तमान क्रिकेट खेल आउे क्रिकेट खेल भाई मैच भाई जा कौन भाई खेल जा चलो हम चालू बर्तमान बीटी हाट आड़ जा खेल सारी जाए बा खेल सारी जाए आई सौ टाला घर हरे दौपटे छतु नहीं चल बाड़ी जान बढ़िया भाई माने जाउछन दौड़ दौड़िया सकाल सकाल जो शीत जय जगन्नाथ मालिक छतु एपटे आम एपटे एरिया तो छतु किट रोड जा प्राय सब दिन किट रोड जेब भी जाए जाए किट रोड तो आज गोटे सिक्रेट जगह जाऊ किट रोड रे बटम छतु मिल बटम कुटा छतु मिली पाड़ छतु भी रखने पाड़ छतु मिली नयागढ़ सेपट आसे फ्रेश छतु ना तो आज आम जा छतु फार्म को डायरेक्ट फार्म रु धरिक आस ठीक पथर गाड़िया दुई सौ आसला बेलू एट लिखा ही देख सिद्धेश्वर मंदिर सिद्धेश्वर मंदिर जस्ट पर जस्ट पर गोटे अच्छे जीवन फार्म जीवन फार्म ये छतु मिले ये आम आस पहुँच गलु पचारिदेवी गाड़ी गाड़ी तो ये जीवन कुआ बस बर्तमान आम आस पहुँच गलु जीवन फार्मस जीवा भाई आगे आगे गले जाए देखिए कौन छत मिलू कौन ना भल मंद देखिकी आप पचार दो ये छतुटा कौट मिल हब ए बढ़िया है ठीक समय आई आम ओहो दगा भाई भाई तोल चुंदी बा आगे आगे बाम तोला तोला सर ना ना पाला ना पाला लगा जी बटन कुआडू आउच गोटे गोटे छोटिया हाँ भाई तोला सरले दबो ना कौन ना भी देदेब फुटे कड़ छतु खाते फुटा छतु खाती सब भाई तो किलो केते किलो केते भाई 240 चलो जीवा देखिए भाई मैंने तोल छतु टे घर को नवा भाई भी जाए से देख ले कड़ खाइब ना फुट फुटा कौन खाइ कड़ खाइब ना फुटा खाइब कड़ आई तो गोटे गोटे तू जानी बाड़ी छतु धान बदाटी दिखाईगला बदाटी छतु खाइब ना चल छाड़ दिए कते सुंदरी है देख फुटी जाइए अलरेडी भाई जत सब नौ सब फुटा बाछिक नौ मटन भाया लगे रखी माता ये रखी ये नहीं जा टोटाल कड़ भी अच्छे नहीं
ସେଇଟା ଫୁଟା ପାଇଁ ଅଲଗା ରଖନ୍ତି ଫୁଟା ଫୁଟା ତ କମ୍ ପଇସା ନଥିବ ବୋଧେ ଏଇଟା ବି ଖାଲି ଫୁଟା ହଁ ଏଇଟା ଧର ଏଇଥିରେ ବଟମ ଅଛି ବଟମ କ'ଣ ଏଗୁଡ଼ା ସବୁ ନା ବଟମ ନାଇଁ ଛୋଟ ଅଛି ପୁଡ଼ି ଦେଇଥିଲେ କେତେ ନବ ତମେ ଅଧା କିଲୋ କିଲୋ ଏଇଟା କେତେ ଦେଖିବା କ୍ୟାସ୍ ଧରୁଛ ନା ଫୋନ୍ ପେ କ୍ୟାସ୍ ଅଛି ଯେ ପାଞ୍ଚ ଟଙ୍କିଆ ନହେଲେ ଫୋନ୍ ପେ କରିବି ଏଇଟା ଓଜନ କେମିତି କରିବା ସେଠି ଜାଗା ନାହିଁ ମାମୁଁ ନେଇକି ଗଲେଣି ଏଗୁଡ଼ା ସବୁ ଭାରି ଫାଙ୍କା ଅଛି ହବ ସବୁ ନା କେତେ ଦିନ ହେଲାଣି ଏ ଫାର୍ମ ଛଅ ମାସ ବାଇଶ ଆମରି ପାଖରେ ଆମ ପାଖରେ ହିଁ ରହୁଛୁ ଆସିବ ଆସିବ ବୋଲି ଗୋଟେ ପ୍ଲାନିଂ ଥିଲା ଆସିବ ନଥିଲା ତମେ ଆକ୍ସିସ୍ ବ୍ୟାଙ୍କରେ ଏଠି କ'ଣ ପ୍ରମୋସନ କରୁଛ ପଛ ଦେଖେ ହଉଛି ଆକ୍ସିସ୍ ବ୍ୟାଙ୍କ ଆକ୍ସିସ୍ ଏ ବ୍ୟାଙ୍କ ବାଲା ଆସୁନାହାନ୍ତି ଆସୁନ ସୁନ୍ଦର ପରିବେଶ ଭାଇ ଆମ୍ବ ଫାମ୍ବ ଗଛ ଲଗେଇ ପୁରା ଏକଦମ ହଁ ଭାଇ କ'ଣ ବଢ଼ିଆ ବଢ଼ିଆ ଜାଗା ବଢ଼ିଆ ଫାଣ୍ଟାଷ୍ଟିକ୍ ସକାଳୁ ସକାଳୁ ଆଜି ଆସିବାର ମଜା ଆସିଲା ପୁଣି ଯିବୁ ସେପଟେ ଖେଳ ଦେଖିବା ଖେଳ ହଉଥିବ ଖେଳିବା ମାନେ ପରିବେଶ ବି ଦେଖିବୁ ଭେଜ୍ ବି ଖାଇବା ପାଇଁ ବ୍ୟବସ୍ଥା କରିବୁ ସିଆଡ଼େ କହୁଛୁ ମାଛ ମଟନ ତାକୁ ବି ଦେଖିବୁ ରବିବାର ବା ଭେଜ୍ ଆଜି ଇଚ୍ଛା ହେଲା ଟିକେ ଭାଇ କହିଲା ଛତୁ ଅଳ୍ପ ଟିକେ ଛତୁ ନେଇଯିବ ଟିକେ ଭଜା ହେଇଯିବ ମାନେ ଗ୍ରୀନ୍ ଆଉ ରେଡ୍ ଦୁଇଟା ରବିବାରେ ଆଜି ଆଉ ରବିବାରେ ଛଡ଼ା ନେଇ ରବିବାର ଆଉ ଗ୍ରୀନ୍ ଚାଲ ଆଜି ଟିକେ ଗଛ ବି କିଣା ହବ ଠିକ ଅଛ ଟିକେ ଟଗର ଗେଣ୍ଡୁ ଗଛ କିଣିବି ମାଆଙ୍କର ସକାଳୁ ଫୁଲ ପାଇଁ ଭାରି ଅସୁବିଧା ହେଉଛି ଦୁଃଖ କରୁଛନ୍ତି ଏଇ ତ ଆଗରୁ ନର୍ସରୀରୁ କିଣିଦେବା ଆଉ ସେଇଟା ନେଇ ପଳେଇ ନା ଘରେ ଦେଇ ଦେଇ ଯିବା ପୁଣି ନା ନା ଘରେ ଦେବା ଦେଖି ଖୋଲ ଟିକି ଖୋଲ ଜୟ ଜଗନ୍ନାଥ ମାଲିକେ ଆମେ ଚାଲିଲୁ ପୁଣି ଶିଖର ଚଣ୍ଡୀ ଶିଖର ଚଣ୍ଡୀ ଖେଳ ହଉଥାଏ ତାହେଲେ ଦେଖିବା ଟିକେ କ'ଣ ବ୍ୟବସ୍ଥା କରିବା ଯଦି ଖେଳ ନ ହଉଥାଏ ତାହେଲେ ଆଉ ଖେଳ ଫେଳ ନାହିଁ ଡାଇରେକ୍ଟ ପଳେଇବୁ ବିଡିଏ ବିଡିଏରୁ ମାଛ ଭାତ ଟିକେ ଧରା ହବ ମାଛ ଭାତ ଧରିକି ଆସିବୁ ଆଉ ନା କ'ଣ ଭାଇ ହଁ ଚା ଫା ଟିକେ କେଉଁଠି ପିଆ କି ସବୁ ପିଆ ପିଏ ଭାଇ କହିଲାଣି ମାନେ ପିଏ ଆରେ ଭଲ ଭାଇ କିଛି ଅସୁବିଧା ନାହିଁ ତ ଟିକିଏ ରହିଯାଉଛି ଯେଉଁ ଗୁଲୁଆ କହିଲ ଲାଳାଂଶ ସେଇ ଟିକିଏ ରହିଯାଉଛି ସକାଳୁ ଉଠିଲେ ଭାଇ ବାଇକ୍ ଡଙ୍କିଆ ଭଳିଆ ନହେଲେ ମୁଁ ଫୋନ୍ କଲା ବେଳକୁ ଦୁଇ ଚାରି ଥର କାଟିଦେବେ ଆସିବାର ନାହିଁ ଆସି ତାଙ୍କ ଯେତେବେଳେ ଆସିବାର ଥିବ ବୋପା ମା ତମ ସେ ରଖେଇଦେବେ ଘର ତଳେ ଆସି କଲିଂ ମେଲ୍ ମାରିଦେବେ ହଁ କୁଟା ଛତୁ ମୋର ତ ମଟନ ମଟନ ନବାର ନାହିଁ ଭାଇ ତୋର ମଟନ ଧରିଲା ମୁଁ ଯିବି ମାଛ ଟିକେ ଧରି ଯିବା ଆଉ ଛୋଟ ପିସ୍ କରିବା ବିଡ଼ିଏ ଯିବାଡ଼ି ନା ବିଡ଼ିଏ ଯିବନି ତମ କାମ ସରିଲା ତମ ମୋତେ ଖବର ଦେଇ ଚାଲିଲା ଦୁଇ ବର୍ଷର ଯେତେବେଳେ ବସିବା ଶିଖିଲି ଗାଡ଼ି ଫାଡ଼ିରେ ଚାଲିବା ଶିଖିଲି ସେଇ ଦିନଠୁ ମୁଁ ଖାସି କିଣିବାକୁ ଯାଏ ବାପାଙ୍କ ସହିତ ମଟନ କଥା କହୁଛି ମଟନ କଥା ପୁରା ମାଇଣ୍ଡରୁ ଯାଇନି ଆକ୍ଚୁଆଲି ଆଜି ମୋର ମଟନ ଆଣିବାର ଥିଲା ବୋଉ ଆସିଲା ବେଳକୁ କହୁଥିଲା ମଟନ ପାଇଁ କିନ୍ତୁ ମେଘନାର ଆଜି ଇଚ୍ଛା ନାହିଁ କହିଲେ ଆଜି ନୁହଁ ରବିବାରେ ମିଶିକି ସମସ୍ତେ ଖାଇବା ଜଣେ ଖାଇବ ଆଜି ତ ରବିବାର ନା ନା ନେକ୍ସଟ ରବିବାରେ କି ବୁଧବାରେ ଖାଇବା ଆଜି ଟିକେ ପୁରୀ ଇଚ୍ଛା ଅଛି ମାଛ ଖାଇବ ମେଘନାର କେଉଁ ମାଛ କୋଉ ମାଛ ନୁହଁ ମାଛ ଏ ରୋହି ଭାକୁର ମିରକାଳି ଦେଖିବା ଚିନ୍ତା କରିଦିଅ ଖେଳକୁ ଆସିଥିଲେ ଖେଳ ସବୁ ଅଧାରୁ ଆଇଛନ୍ତି ସବୁ ଆଜି ଦେବାକୁ କଣ କହିବ କୁହ ଗ୍ରୁପରେ ଆଜି ପୁରା ଭାଇ ପୁରା ଆକ୍ଟିଭ ଇଏ ମତେ ଇଏ ଚଷମା ଫସମା ଲାଗିଲା ଗୋଟେ କିଏ 60 ବର୍ଷରେ କିଏ ଗୋଟେ ଯାଉଥିଲା ସତରେ ବୁଢା ଦେଖିକି ଆମ ମୁଖି ଅଟକିଲେ ଚଷମା ବସା ଲଗେଇକି
ଲକ୍ଜରୀ ନା କଣ ଆସେ ସେଇଟା ଦେଇଛି ଏୟାର ଭେଣ୍ଟିଲେଟର କହୁଛ ନା ନା ଏଇଟା ସେଇଟା ନୁହଁ ଏଇଟା ଇଏ ମଡେଲଟା ଲାଗୁଛି ବା ମାନୁଆଲି ଦେଇଛି ଚାବି ମାନେ ଏଇଟା ଏବେ ଫୁଲ୍ ବ୍ଲକ୍ କରୁଛୁ ବା ରିଲ୍ସ ଫଟୁଛୁ ଫଟୁଛୁ ଡେଲି ଫୁଲ୍ ବ୍ଲକ୍ ଏଇଟା ପୁରା ବେସ୍ ଫେରିବା ଏଇଟା ଆମେ ଯାଇଥିଲୁ ଲକ୍ଜରୀ ଦେଖିବା ପାଇଁ ମୁନୁ ଭାଇର ମୁନୁ ଭାଇ କାହିଁକି ପଚିଶ ଆମେ ଯାଇଥିଲୁ ମୁନୁ ଭାଇ ପାଇଁ ଦେଖିବା ପାଇଁ ଟୋକା ମାନଙ୍କର କିଛି କିଣା ହଉନ ଗାଡି କିଣା ହେଲା ମାନେ ମାଲଟା କେମିତି ମାରିବ ଅଯଥା ବନ୍ଦ କରିଦେଲା ଚାରିଟା ସମୟ ହଉନି ଆମକୁ ସନ୍ଡେ ଗୋଟେ ଦିନ ଭାଇମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇସାରିଲା ପରେ ଆମେ ବାହାରିବା କୁଆଡ଼େ ଭାଇ ଯିବା ଏହା ପରେ ବିଡିଏ ଟିକେ ଯିବା ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମ ପାଖରେ ଆମର ୱାନ୍ ଆଣ୍ଡ ଓନ୍ଲି ବ୍ରୋ ଭାଇ କଣ ଭାଇ କଣ କହିବ ଝଡି ଗଲେ ଘଟଣା କଣ ହେଇଛି ଦି ଜଣ ସିଆଡ଼େ ବ୍ୟାଟ୍ ମାନେ ନେଇପାରିବୁନି ଏଇଠି ଗୋଟିଏ କଣ ଗୋଟିଏ ଗୋଟିଏ ନାହିଁ ମୁଁ ଲେଗ୍ ପିସ୍ ଟାକୁ ବଙ୍ଗାଳୀରେ କଣ କହନ୍ତି ତମ ନା କାଇଁ କହିଲା ଜି ତାହେଲେ କୋଉଟା ହ୍ୟାଣ୍ଡେଲ ନାଲିଟା ମାର ନାଲିଟା ଖାଲି ନାଲିଟା ମାରିଲ ପାସୱାର୍ଡ ମାଗିଲା ପାସୱାର୍ଡ ଦିଅ 15 17 15 ତାପରେ ବ୍ରେକ୍ଟା ମାରିକି ନାଲି ସୁଇଚ୍ଟା ଥରେ ମାରିବ ରେଡ଼ି ଥରେ ଖାଲି ମାରିବ ରେଡ଼ି ମୋଡ
ମିରିନାଲେ କାନ୍ତି ଦେ ସଦୁଛି ନନ୍ଷ୍ଟପ୍ ସଦୁଛି ଆଉ କ'ଣ କହିବ ନନ୍ଷ୍ଟପ୍ ସଦୁଛି ଖାଲି ହ୍ୟାଣ୍ଡେଲ୍ ଲକ୍ ମାରିଲେ ବନ୍ଦ ଦେଶୀ ଅଛ ନାହିଁ ଚଲେଇଛି ନା ମୋ ପାଇଁ ପମ୍ପ୍ରେଟ୍ ପମ୍ପ୍ରେଟ୍ ଖଙ୍ଗା ପୋହଳା ପୋହଳା ନୁହଁ ଆଉ ଅରିଜିନାଲ ପୋହଳା ନୁହଁ ଏଇଟା ଆଜିର ଆଇଛି ତାଜା ଦେଖାଉଛି ୧୫ ରଖିଦିଅନ୍ତି ବୁଧବାର ଦିନ ଖାଇଦିଅନ୍ତି ହଁ ବୁଧବାର ବଙ୍ଗାଳୀ ମାନଙ୍କର କିଛି ନାହିଁ ନା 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 ସେ ଜିନିଷ କର ଓଡ଼ିଆ ମାନେ ଆମେ କାଟିବୁ ଫ୍ରେସ୍ ଖାଇବୁ ଫ୍ରେସ୍ ଏଇ ଆସୁ ଆସୁ ଆମ ନନାଙ୍କର ମରା ହେଇଛି ଫଟୋ ଯିବା ଚାଲ ଆସ ତାପରେ ଚାଲ ଭାଇ ହଁ ମା ଅଧା କିଲେ କାଟିଦେଲୁ ଏ ଦେ ଭାଇ ମଟନ ପାଇଁ ଗଲା ମଟନ ଟଙ୍ଗା ହେଇଛି ଯେ ମଟନ ଟଙ୍ଗା ହେଇଛି କ'ଣ ଭାଇ ଭାଇ ତା ଦୁଇଟା ଅଧ କିଲେ ଦେଲୁ ତା ଦୁଇରୁ ଇଏ ପୁରା ଏକଦମ ଘନ କେଜେ ଲାଞ୍ଜ ମାଇଲ ଏଇଟା ଭାଇ ବ୍ୟକ୍ତି କହୁଛି ଏବେ ନେଇଯିବି ବୁଧବାର ଦେବି ଦେବି ବୋଉ ଖାଇବାକୁ ଆଜି ନବ ସେ ବୁଧବାର ଦେବେ ଖାଇବାକୁ ଆସୁନ କାମ ସରିଗଲ ନା କ'ଣ ସକାଳୁ ସକାଳୁ ରବିବାର ଦିନର କାମ ସରିଗଲା ରବିବାର ଦିନ ତ ଏମିତି କାମ କିଛି ନଥାଏ କିନ୍ତୁ ଘର ଲୋକ ଯେହେତୁ ପଠେଇଛନ୍ତି ଭାଇର ବି ଟିକେ ନନଭେଜ୍ ଦରକାର ଥିଲା ମୁଁ ତ ଚିଙ୍ଗୁଡ଼ି ଖାଲି ଟିକେ ଆଣିଲି କିନ୍ତୁ ଭାଇର ଆଜି ମଟନ୍ ଆଉ କ'ଣ ରହିଲା ଛତୁ ଆଉ ଆଉ କ'ଣ ମଟନ୍ ଆଣ୍ଡ ଛତୁ ଆଉ କ'ଣ ନଥିଙ୍ଗ ଏଲ୍ସ ସନ୍ଧ୍ୟାବେଳର ଆମେ ବ୍ଲଗ୍ଟା ସକାଳେ ପଡ଼ିବ ନା କ'ଣ ବର୍ତ୍ତମାନ ଯିବା ଗୋଟେ ପଥର ଗାଡ଼ିଆ ପାଖରେ ଗୋଟେ ନର୍ସରୀ ଅଛି ନର୍ସରୀରୁ କିଛି ଗଛ ଫଛ କିଣାକିଣି କରିବା କିଛି କିଣାକିଣି କରିସାରିଲା ପରେ ଘରକୁ ଯିବା ଅଲରେଡ଼ି ଏବେ ଲେଟ୍ ହେଇଗଲାଣି କାମ ବି ବହୁତ ଅଛି ଚାଲ ଯିବା ନର୍ସରୀ ଯିବା ନର୍ସରୀରେ ପହଞ୍ଚି କଥା ହେବା ନର୍ସରୀ ପହଞ୍ଚିଗଲୁ ଓଡ଼ିଶା ନର୍ସରୀ ଢଗା ନର୍ସରୀ ଥିବେ କ'ଣ କ'ଣ ନବର ଥିଲା କହୁନ ଟଗର ଅପରେଚର ଯୋଡ଼ି ଯୋଡ଼ିବାକୁ ଅଛି ଦେଖିଦିଅ ଏଇଟା ତ ବୋଧେ ଇଏଟା ବୋଧେ କ'ଣ ତାକୁ କୁହନ୍ତି ହାଇବ୍ରିଡ଼୍ଟା ଛୋଟ ଛୋଟ ଆସେ ଚାନ୍ଦିନୀ ବଡ଼ ଗଛ ଗୋଟେ ଆସେନି ତାପରେ ଆଗକୁ ଚାଲ ଶୀଘ୍ର ଫୁଲ ହେବ କେତେଦିନ ଲାଗିବ ମେଚରେ ଫୁଲ ଧରିଲା ବେଳକୁ ଫୁଲ ତ ଏବେ ଇଏ ଛୋଟ ଗଛରେ ଅଛି ଟଗର ଦୁଇଟା ଆଉ ଦୁଇଟା ଆଉ କ'ଣ କହିଲ ଗେଣ୍ଡୁ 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 ତ ବାହାରିଥିବ
ଅପରାଜିତା କେତେଟା ଆଜ୍ଞା? ଅପରାଜିତା ଦୁଇଟା, ଜେଣ୍ଟୁ ଦୁଇଟା ଅଛି।